ମା, ଆଜି କିଛି ନୂଆ ରୋଷେଇ କରିବାର ପ୍ଲାନ୍ ଅଛି କି? ଆରେ ମା, କିଛି ଖାସ୍ କାରଣ ନାହିଁ। ତୋ ଶ୍ୱଶୁରଙ୍କର ଆଳୁ ପରଠା ବେଶୀ ପସନ୍ଦ, ସେଇଟା ହିଁ ବନାଉଅଛି। ମା, ଆଜି କିଛି ନୂଆ ଟ୍ରାଏ କାହିଁକି କରୁନାହାନ୍ତି? ଛାଡ଼ନ୍ତୁ, ମୁଁ ଆଜି କିଛି ସ୍ପେଶାଲ ତିଆରି କରୁଛି। ହଁ, କିନ୍ତୁ ତୋର ଶ୍ୱଶୁରଙ୍କୁ କେବଳ ମୋର ହାତ ତିଆରି ଜିନିଷ ହିଁ ପସନ୍ଦ। ଆରେ, କ'ଣ କଥାବାର୍ତ୍ତା କରୁଛ ଦୁଇ ଜଣ? ବାପା, ମୁଁ ଆଜି କିଛି ନୂଆ ରୋଷେଇ ତିଆରି କରିବାକୁ ଭାବୁଛି। ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ପସନ୍ଦ? ଦେଖ ରିମା, ଏଇ ଯୋଉ ଶାଶୁ ବୋହୂ ସିରିଏଲରେ ଶାଶୁ ତାର ବୋହୂ ସହିତ କେମିତି ଝଗଡ଼ା କରୁଛି। ହଁ ମା, କିନ୍ତୁ ଆମେ ତ ସେ ସିରିଏଲଠୁ ବେଶୀ ଅଲଗା। ଆମେ ତ ପରସ୍ପରକୁ ଭଲ ପାଉଛେ। ହଁ, ସେଥିପାଇଁ ତୋର ମୋର ମଧ୍ୟରେ ବେଶୀ ଭଲ ପାଇବା ଅଛି। କ'ଣ ଚାଲିଛି? ଆରେ ଶୁଣ, ରିମା କହୁଥିଲା ସେ କିଛି ମସ୍ତି କରିବାକୁ ଚାହୁଁଛି। ମସ୍ତି କରିବ? ସେ ପୁଣି କ'ଣ? ଚାଲନ୍ତୁ ନା ବାପା, ଆଜି ଆମେ ଗୋଟେ ଖେଳ ଖେଳିବା। ଆପଣ ଦୁଇ ଜଣ ପରସ୍ପର ନକଲ କରିବେ। ଆରେ, ଏ ପରଟା ବହୁତ ବଢ଼ିଆ ହେଇଛି। କିଏ ତିଆରି କରିଛି? ଆରେ, ମୁଁ ତିଆରି କରିଛି। କିଛି ଖରାପ ଲାଗିଲା କି? ଆରେ, ଆପଣ ଦୁଇ ଜଣ ଯାକ ତ କମାଲର ନକଲ କରୁଛନ୍ତି। ମୁଁ ତ ନ ହସି ରହିପାରୁନି। ହଁ, ଠିକ କଥା କହିଲୁ ରେ ମା। ଅସଲ ପ୍ରେମ ତ ଝଗଡ଼ା ଆଉ ମସ୍ତିରେ ଥାଏ। ହଁ, ଆଉ ଏଇଟା ତ ଆମ ଖୁସି ଜୀବନର ଗୋଟେ କାରଣ ଅଟେ।